ଆଜି ପୁଣି ଏକ ସୁନ୍ଦର କବିତାଟିଏ। କବିତାର ଶୀର୍ଷକ ଜିଇବାକୁ ହେବ। ଏ ସାରା ଜୀବନ ଅନ୍ଧକାରାଚ୍ଛନ୍ନ ନିଜର ନଥିଲେ କେହି, ଏ ସାରା ଜୀବନ ଅନ୍ଧକାରାଚ୍ଛନ୍ନ ନିଜର ନଥିଲେ କେହି, ମନ କଥା ବୁଝି ସାଥୀଟିଏ ସାଜି ଜହ୍ନ ଆସିଥିଲା ଉଇ। ଅନ୍ତରକୁ ଖୋଲି ଦୁଃଖ କହୁଥିଲି, ଜହ୍ନ ଶୁଣିଥିଲା ବସି, ହୃଦୟ ତଳର ବେଦନାର ଭାର ଧୀରେ ଯାଉଥିଲା ଖସି। ସତେ ଅଚାନକ ରାଷ୍ଟ୍ରନାୟକ ଅଧ୍ୟାଦେଶ କଲେ ଜାରି, ମୋ ମନ ଆକାଶୁ ଜୋଛନା ଗୋଟେଇ ଜହ୍ନ ଚାଲିଗଲା ଫେରି, ଜହ୍ନ ଚାଲିଗଲା ଫେରି। ଫେରି ଯାଉ ଜହ୍ନ, ଫେରି ଯାଉ ଜହ୍ନ, ଅନ୍ଧକାରେ ମନ ଭାଙ୍ଗି ପଡ଼ିଲାନି ତିଳେ, ସତ ସାହସରେ ଏଠି ବଞ୍ଚିବାରେ ଜାଣେ ଯନ୍ତ୍ରଣା ମିଳେ, ଜାଣେ ଯନ୍ତ୍ରଣା। ଚଉଦିଗେ ନୀତି ଭୟ ଦିନ ରାତି, ରଖିବାକୁ ହୁଏ ଦମ୍ଭ, ପାଦେ ପାଦେ କଣ୍ଟା ପୁଣି ଝଲସଇ ଜୀବନର ପ୍ରତିବିମ୍ବ। ଅସହାୟତାରେ କେବେ କାହାଠାରୁ ମିଳିଯାଏ ସହାୟତା, ଆଉ କେହି କେହି ନିଃସହାୟ ଭାବି ଥୋଇଦିଏ ନିର୍ମମତା, ଥୋଇଦିଏ ନିର୍ମମତା। ଜୀବନର ବାଟେ କେତେ କାହା ସାଥେ ହେଇଯାଉ କେବେ ଭେଟ, କିଏ ଦୁଃଖ ଦେଖି ଖୁସି ହୁଏ ଆଉ କେତେକ ଲଗାନ୍ତି ନାଟ। ଆଜି ଦୁନିଆରେ କେ ନୁହେଁ କାହାର ଏକା ବଞ୍ଚିବାକୁ ହୁଏ, ମରି ମରି ଏଠି ଜିଇବାକୁ ହେବ, ମୃତ୍ୟୁ ଛୁଇଁବା ଯାଏ, ମୃତ୍ୟୁ ଛୁଇଁବା ଯାଏ, ମୃତ୍ୟୁ ଛୁଇଁବା ଯାଏ। ଧନ୍ୟବାଦ।